ମତେ ଗୋଟେ ଜିନିଷ ବେଶୀ ସର୍ଦା କ'ଣ କହିଲେ, ମିଛୁଆ ଲୋକ ଚୋର ଲୋକ ଧରା ପଡ଼ିଥିଲେ ଉତ୍ତମ ମଧ୍ୟ ଖାଇଲେ ମତେ ବଡ଼ ସର୍ଦା, ମତେ କି ଡାକୁ ଖଣ୍ଡା କାତି ଧରି ଚାଲିବା ପୁରା ଦେଇଦେବ ଦିଟା, ମୁଁ ପୁରା ଚୁଟି ଫୁଟି ଘୁଷାଡ଼ିକି ବିଶ୍ୱାସ କର ତା ପିଠିରେ ବସିକି ଢିକ୍ଚିକ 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 ପୁରା ଚୁଟି ଫୁଟି ଉପାଡ଼ିଦେବି। କିନ୍ତୁ ଭାବିଲେ ଯଦି ନୋକତକ ଛଦୁମ ମିଛୁଆ ଟାଉଟରିଆ ହେଇଥିବେ, ଚୋର ହେଇଥିବେ, ଅଭଦ୍ର ଲୋକ ହେଇଥିବେ, ଆଉ ସେ ପୁଣି ପୋଲିସର ନାଁ ଧରିକି ଆସିକି ଘରେ ପଶୁଥିବେ, ତାହେଲେ ସେମାନଙ୍କୁ କ'ଣ ଦରକାର? ମାଡ଼ ହେଇଛି ନା, ଭଲରେ ହେଇଛି। କ'ଣ କରୁଥିଲେ, କାଇଁ ମାଡ଼ ଖାଇଲେ? ନାନୀ କହିବେ ଶୁଣୁନ, ଆସୁଛନ୍ ସବୁବେଳେ, ଆଉ ଆମେ କପଡ଼ା ଚେଞ୍ଜ କରୁଥିଲେ ବି ପୁରା ହଠାତ୍ ଢୁକି ଯାଉଛନ୍ ଘରକେ, ଗୁହେର ପ୍ରୋବ୍ଲେମ୍ ହଉଛେ ପୁରା। ପାକଳ ହେଇଯିବେ, ମାତ୍ର ଦେଖନ୍ତୁ ଗାଡ଼ି ପଛପଟେ ଆମର ପୋଲିସ ଆଜ୍ଞା ସିଜ୍ କରିଛନ୍ତି, କିନ୍ତୁ ଶାବଳ କେମିତିଆ ବାଡ଼ି ଧରିକି ଗାଁରେ ଠକ୍ ଠକ୍ ବାଜି ଘର ଭିତରେ ମାଇଗିଣା ପିଲା ଶାଢ଼ୀ ପିନ୍ଧୁଥିଲା ଭିତରେ ପଶିଯିବେ। ଆଙ୍କେ ଏତିକି କଥା ନାହିଁ, ଆଙ୍କେ ଏଡ଼େ ସୁନ୍ଦର ଅଭଦ୍ର ଲୋକ, ତାଙ୍କେ କ'ଣ କରନ୍ତି, ରାସ୍ତାରେ ଯଦି କୋଣ୍ଡ୍ରା ତାର ମାଇଗିଣାକୁ ଗାଡ଼ିରେ ବସେଇକି ବି ନେଇକି ଯାଉଥିବ, ତାଙ୍କେ ସେଇଠି ଓହ୍ଲେଇକି ତାଙ୍କେ ସେଠି ବି ଅଭାଷା ଫଭାଷା କହିକି ଗାଳି କରିବାର। ଏତେଟା ମୁଁ କହୁନି, ନାନୀ କହୁଛନ୍ତି ଶୁଣନ୍ତୁ। ଆଉ ଗାଡ଼ି ମଟର ଥିବି ଆମେ ଯୋଉଥିସୁଁ ବେଲେ ପୁରା କୁଦେଇ କରି ଛେକ୍ସ ନା ଗାଡ଼ି ଠିଆ କରିକି, ମାନେ ପଡ଼ିଯିବାର ହେନ୍ତା ଭାଟିବାଲା ଗୁରା, ନି ପୋଲିସ ବାଲା ନି ନ, ଖାଲି ଭାଟିବାଲା ଅଛୁ। ଆଜ୍ଞା ପୁରା ଘଟଣା ଶୁଣିବେ, ଭାଇନା କହିଲେ ମୁଁ ପୁରା କାଠ, ମାନେ ଦାଦାଗିରି ଗୁଣ୍ଡା ଟାଇପ୍ର ବାଡ଼ି ଠେଙ୍ଗା ଶାବଲ ଧରିକି ବୋଲେରୋ ଥି ଆସିକିରି ଆମର ପଡ଼ାରେ ଧମକ ଚମକ କରିକି ମାନେ ବେଜତ କରୁଛନ୍, ତ ସେଟା ପିଲାମାନେ ସହିନି ପାରିଲେ ଆଉ ଗଣ୍ଡଗୋଳ କଲେ। ଆମର ଡିମାଣ୍ଡ କହିଲେ ଦେଖନ୍ତୁ ଆଜ୍ଞା, ମାନେ ଆଜି ଦଶହରା ପରବଟେ ଝି ବେଟି ବାହାରୁ ଆସିଛନ୍ତି, ମାନେ ଆସିକିରି ଦୁଇ କରି ଇଏ ଗାଲିଗୁଜତ କରିକି ମାନେ ବେଜତ କରୁଛନ୍, ସେ ମଦ ବନାଉଛନ୍ କହିକିରି ଆସୁଛନ୍, କିନ୍ତୁ ସେମାନେ ବନାଉଛନ୍ ତ ଡିପାର୍ଟମେଣ୍ଟ ଆସିକିରି ସେଟା କରି ଆସିକିରି ସେମାନେ ଘର ତଦନ୍ତ କରାଯାଉ, ଆଉ ସେମାନେ ନିଜେ ଆସିକିରି ପବ୍ଲିକ ଆସିକିରି ଘର ଦ୍ୱାରା ଢୁକୁଛନ୍, ଆଉ ମାନେ ଦାଦାଗିରି ଟାଇପ୍ର ଗୋଟେ କଥାବାର୍ତ୍ତା କରୁ, ଅଭଦ୍ର ଭାଷାରେ ଗାଲି ଦେଉଛନ୍। ଏଇ ଯୋଉ ଅବକାରୀ ଡିପାର୍ଟମେଣ୍ଟର 10 ଜଣ ଯାଇନଥିଲେ କାଢୁଆ ପୋଲିସ ଆଜ୍ଞା, ତାଙ୍କେ କୁଶପଡ଼ା ଗାଁକୁ ଯାଇଥିଲେ, ଆଉ ଗାଁ ଲୋକ ଖାଲି ଧରିଲେନି, ନିସ୍ତୁକ ଛେଚିଲେ। ଆଜ୍ଞା ଏ 10 ଜଣ ଲୋକ ସେ ଗାଁରେ ବିନା କିଛି ପରମିସନରେ ମନ ଇଚ୍ଛା କାହାର ଘରକୁ ପଶି କହୁଛନ୍ତି କି ତମେ ଏଇଠି ମଦ ବିକ୍ରି କରୁଛ, ହାଣ୍ଡିଆ ବିକ୍ରି କରୁଛ, କହି ଗାଳି ଗୁଲଜ କରୁଛନ୍ତି, ପିଟାମରା କରୁଛନ୍ତି, ପଇସା ପତ୍ର ନେଇଯାଉଛନ୍ତି। ଏସବୁ ପରେ ଅସହ୍ୟ ଯେତେବେଳେ ହେଇଗଲା, ତାଙ୍କେ କ'ଣ କଲେ, ଯାଇକି ପୋଲିସ ଆଜ୍ଞା କହିଦେଲେ। ଆଉ ପୋଲିସ ଆଜ୍ଞାଙ୍କୁ ପୂର୍ବରୁ ବି ବହୁତ ଥର କହିଛନ୍ତି, ହେଲେ ପୋଲିସ ଆଜ୍ଞା ଏ ବିଷୟରେ କେବେ ଧ୍ୟାନ ଦିଅନ୍ତିନି, କିନ୍ତୁ ଏଇଥରକ ଧରା ପଡ଼ିଛନ୍ତି। କି ମୁହଁ ଦେଖ ଏମାନଙ୍କର, ବୋପାଲ ପୁରା ବର ବେଦିକୁ ଗଲା ଭଳିଆ ଗାଡ଼ିରୁ ଗୋଡ଼ କାଢ଼ିକି ଦେଖ କେତେ ବୀର ତର୍ପରେ ଛିଡ଼ା ହେଉଛନ୍ତି, ଗୋଟିଏ ମାରନ୍ତ କଷିକି ଯେ ଭାଇ ତମେ ପୋଲିସ ବିକୁ ଛାଡ଼ିନ, ପୋଲିସଙ୍କ ନାଁରେ ମିଛ କଥା କହିକି ତମର କିଛି ନାହିଁ, ତମେ ଯାଇକି ଘର ଭିତରେ ଲୋକଙ୍କର ପଜାଉଛ। ଏ ଯେଉଁ ମାଇଗିଣା ପିଲାମାନେ ଶାଢ଼ୀ ପିନ୍ଧିଲା ବେଳେ ଘରେ ପଶୁଥିଲ, କି ମୁହଁ କିଅ ତମର, ତମର ମାଇଗିଣା ପିଲା ଘରେ ନାହାନ୍ତି, ତମର ଝିଅ ବୋହୂ ଘରେ ନାହାନ୍ତି, ହେଁ ଛି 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 ଅଲା ଜୋକିଆ ନିର୍ଲଜ, ଏବେ ଯାଅ ମାମୁଁ ଘରେ ଚକି ପେଶ, 10 ମୁଥା ପକେଇବାକୁ ଇଚ୍ଛା ହେଉଛି 10 ଜଣଙ୍କୁ। ଛାଡ଼ ଭାଇ, ଏମାନେ ଅମଣିଷ ଲୋକ, ଏମାନେ ଏମିତି ଧରା ପଡ଼ିବା କଥା, ଆଉ ସମସ୍ତେ ଗାଁ ଲୋକ ଏକଜୁଟ ହେଇକି ତାଙ୍କେ ପୋଲିସ ଆବୁଡ଼ରେ ପକେଇଛନ୍ତି। ଧନ୍ୟବାଦ ଗାଁ ଲୋକ, ସବୁବେଳେ ଅନ୍ୟାୟ କରୁଥିବା ଲୋକଠୁ ଅନ୍ୟାୟ ସହୁଥିବା ଲୋକ ବହୁତ ଆଜ୍ଞା ଦୋଷୀ, ତେଣୁକରି ଆପଣମାନେ ଅନ୍ୟାୟ ବେଶୀ ନ ସହିକି ଆପଣମାନେ ତାଙ୍କେ ପୋଲିସର ହାବୁଡ଼ରେ ପକେଇଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଝିଅ ବୋହୂଙ୍କର ଯେତେବେଳେ ଇଜ୍ଜତର କଥା ଆସେ, ମୋର ତ ଦେହରେ ନିଆଁ ଲାଗିଯାଏ, ଯିଏ ଉଲ୍ଟା ପୁଲ୍ଟା କାମ କରି ଇଚ୍ଛା ହୁଏ। ଛାଡ଼ନ୍ତୁ ଆଜ୍ଞା, ଠିକ୍ ଶାସ୍ତି ଜାଗାରେ ପହଞ୍ଚୁଛନ୍ତି, ଠିକ୍ ଶାସ୍ତି ପାଇବେ।